जय श्री कृष्ण। जेबे भी मन दुख हेब एहाको निश्चय सुनंतु। श्री कृष्णा कहिछंती जदि मो भक्त चुप होई सबु सही जाए तेबे मो भक्त चुप रो आउ विश्वासर उत्तर मो निजे देई थाए, मो निजे ही देई थाए। सेही जनक सामना रे निज मुंड नुआंतु, से अन्य कहा आगरे तुम मुंड को नुआईबा पाई दब नाही। एहा सत्य, भगवान श्रीकृष्ण पाखरे निज मथा को नुआई दियंतु, सबु किछि भल हेबो। भगवान श्रीकृष्ण कहिछंती जिए तुम ठीक कथार भी भूल मत बाहर करंती, सेमानंकु प्रमाण दे निज समय नष्ट करंतु नाही। आपणंक पाई आपणंक समय बहुत मूल्यवान। गोटिए दिन एमिती आसीबो तुमे समय को दोष न दे निज को दोष देव, कारण तुम सामनारे एक सुंदर भविष्यत थिला आउ तुमे दुनियादारी रे व्यस्त थिलो। गोटिए थर क्षमा करी महान बनी जाओ, हेले द्वितीय थर सेही लोक उपरे विश्वास करी मूर्खामी कर नाही। एमिती मूर्खामी जीवन पाई विपद होई थाए। प्रकृतरे निजर त सेही होई थाए जिए तुम कष्ट को बुझी पारे, नहले एमिती रास्तारे जाउथिबा लोक भी भल मंद पचारी थाए। परिश्रमर फल एवं समस्यार समाधान डेरी रे हेले भी निश्चय मिली थाए, सेथिपाई धैर्य हरा हुअंतु नाही, केबे भी धैर्य हरांतु नाही। जेते बेले तुमे अन्यर भल चाही थाओ एहा परिवर्ते तुम सहित भल ही होई थाए, एहा प्रकृतिर नियम। भांगी जीवा जिनिस सबुठारु बेसी कष्ट देई थाए, जेमिति भरोसा, हृदय, निद, विश्वास आउ सबुठारु बेसी आशा, सेथिपाई बेसी आशा करंतु नाही। इच्छापूर्ण नहेले क्रोध बढ़ी थाए, इच्छापूर्ण होइगले लोभ बढ़ी थाए, एथिपाई निज इच्छा को नियंत्रण रे रखिबा ही श्रेष्ठता। साहाज्य नेबा पाई समस्ते आसी जानती, हेले साहाज्य देबा पाई केही आसंती नाही। एहा हेउची मनुष्यर प्रकृत सत्य, एहा ही सत्य। श्री कृष्णा कहिछंती भल कर्म करंतु एवं भूली जानतु, समय आसिले निश्चय आपणंक कर्मर फल आपणंकु निश्चय मिलिबो, सेथिपाई धैर्य हरा हुअंतु नाही। ब्लेडर दाढ़ बहुत दाढ़ुआ होई थाए, हेले गच्छ को काटी पारे नाही। सेही परी कुराड़ी बहुत मजबूत होई थाए, हेले मुंडर चुट्टी को काटी पारे नाही, कारण समस्तंकर अलगा अलगा योग्यता होई थाए। निज योग्यता को चिन्हंतु एवं अन्य कहा सहित तुलना करंतु नाही। जीवनर संकट तुला परी होई थाए, दृष्टि पकाइले एहा ओजन विशिष्ट लागे, बहन कले एहा हालुका प्रतीत होई थाए। जेते बेले परमात्मा को तुम सहित प्रेम होई जाए, सेते बेले तुम जीवनर सबु किछि भल होई जाए एवं तुम जीवनर समस्त खराप लोकंकु से तुम ठारु दूरेइ देइ थांति। निज समस्या को कहा आगरे प्रकाश करंतु नाही, कारण एठारे सहे रु 80% लोकंकु तुम समस्यार चिंता न थाए, बाकी 20% लोक आपणंक समस्यार मजाक उड़ाई थांति। निज समस्यार मजाक उड़ेबाकु दियंतु नाही। श्रीकृष्णा कहिछंती जदि केही तुम मूल्य बुझु नाही तेबे मन दुख करंतु नाही, कारण
ସୁନାର ମୂଲ୍ୟ କବାଡ଼ିବାଲା ବୁଝିପାରିନଥାଏ। ଚୁପ୍ ରହିବା ଏବଂ ହସିବା ଏହି ଦୁଇଟି ଜୀବନର ମୂଲ୍ୟବାନ ଉପକରଣ। ଚୁପ୍ ରହିବା ଦ୍ୱାରା ସବୁ ସମସ୍ୟାର ସମାଧାନ ମିଳିଥାଏ। ହସିବା ଦ୍ୱାରା ସମସ୍ୟା କେତେବେଳେ ବିତିଯାଏ ତାହା ଜଣାପଡ଼େ ନାହିଁ। କୌଣସି ବି ମଣିଷ ଜୀବନରେ ଏମିତି ବଦଳି ଯାଏନି। ଜୀବନର ଏମିତି କିଛି ପରିସ୍ଥିତି ଯାହାକୁ ମଣିଷକୁ ବଦଳି ଯିବା ପାଇଁ ବାଧ୍ୟ କରିଥାଏ, ଏହା ହିଁ ସତ୍ୟ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଜୀବନ ଥରେ ମିଳିଥାଏ, ଏହା ମିଥ୍ୟା। କାରଣ ମୃତ୍ୟୁ ଜୀବନରେ ଥରେ ମିଳିଥାଏ। ଜୀବନକୁ ମନ ଭରି ବଞ୍ଚିବା ପାଇଁ ପ୍ରତି ମୁହୂର୍ତ୍ତରେ ସୁଯୋଗ ମିଳିଥାଏ। ସେଥିପାଇଁ ନିଜ ଜୀବନକୁ ଖୁସିରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଶ୍ରୀକୃଷ୍ଣ କହିଛନ୍ତି, କରିବାକୁ ଦିଅ ଯିଏ ତୁମ ନିନ୍ଦା କରୁଛନ୍ତି। କାରଣ ଏମିତି ଛୋଟ କଥା ତ କେବଳ ଛୋଟ ଲୋକଙ୍କୁ ଶୋଭା ପାଇଥାଏ। କେବଳ ଧୋକା ଦେବା ହିଁ ଧୋକାବାଜ ହୋଇନଥାଏ, ବେଳେବେଳେ ନିଜର ହେବାର ଛଳନା କରୁଥିବା ଲୋକ ବି ପରମ ଧୋକେବାଜ ହୋଇଥାଏ। ଏହା ମନୁଷ୍ୟ ଜୀବନର ପରମ ଶିକ୍ଷା। ସାହସ ହରାନ୍ତୁ ନାହିଁ, କାରଣ ଏବେ ତୁମକୁ ବହୁତ ଆଗକୁ ଯିବାର ଅଛି। ଯିଏ ତୁମକୁ ଅଯୋଗ୍ୟ ବୋଲି କହିଥିଲେ ତାଙ୍କୁ କିଛି କରି ଦେଖେଇବାର ଅଛି। ଶ୍ରୀକୃଷ୍ଣ କହିଛନ୍ତି, ଯାହା ସହିତ ସାଥ ଦେବାର ଅଛି ସମସ୍ତଙ୍କ ସାମ୍ନାରେ ଦିଅନ୍ତୁ। ଲୋକ ତୁମକୁ ବିରୋଧୀ କହିବେ, ହେଲେ ଧୋକେବାଜ କହିବେନି। ଜୀବନରେ କୌଣସି ବି ସମ୍ପର୍କ ଏମିତି ହୋଇନଥାଏ। କାରଣ ଜୀବନରେ କେତେବେଳେ କେଉଁଠି କାହା ସହିତ ଭେଟ ହେବ ତାହା ଈଶ୍ୱର ନିର୍ଦ୍ଧାରଣ କରିଥାନ୍ତି। ଜୀବନ ବଞ୍ଚିବା ପାଇଁ ଚୁପ୍ ରହିବା ନିହାତି ଆବଶ୍ୟକ, କିନ୍ତୁ କଥା ଯେତେବେଳେ ମର୍ଯ୍ୟାଦାର ଉଠେ ସେତେବେଳେ ଅସ୍ତ୍ର ଉଠେଇବା ଅନିବାର୍ଯ୍ୟ ହୋଇଥାଏ। ସଦା ସର୍ବଦା ନିଜ ମର୍ଯ୍ୟାଦାର ରକ୍ଷା କରନ୍ତୁ। ମନ ଖରାପ ଥିବା ସମୟରେ କାହାକୁ ଖରାପ କଥା କୁହନ୍ତୁ ନାହିଁ। କାରଣ ଖରାପ ମନର ପରିବର୍ତ୍ତନ ପାଇଁ ବହୁତ ମୌକା ମିଳିବ, ହେଲେ କହିଥିବା କଥା ପରିବର୍ତ୍ତନ ପାଇଁ ଆଉ ମୌକା ମିଳିବନି। କାହାକୁ ଧୋକା ଦେବା ଏକ ଋଣ, ଯାହାକି ପରବର୍ତ୍ତୀ ସମୟରେ ଆପଣଙ୍କୁ ନିଶ୍ଚୟ ଅନ୍ୟ କାହାଠାରୁ ମିଳିବ। ସେହି ବ୍ୟକ୍ତିର ଶକ୍ତିର କୌଣସି ମୁକାବିଲା ନାହିଁ ଯାହା ପାଖରେ ସହନ ଶକ୍ତି ଅଛି। ମନୁଷ୍ୟର ପରମ ଶକ୍ତି ହେଉଛି ସହିବା। ଲଢ଼ିବାର ଶକ୍ତି ସମସ୍ତଙ୍କର ପାଖରେ ଅଛି, ହେଲେ କାହାକୁ ଜିତିବା ପସନ୍ଦ ତ କାହାକୁ ସମ୍ପର୍କ ପସନ୍ଦ। ଜୀବନରେ ତ୍ୟାଗ ବିନା କିଛି ବି ପାଇବା ସମ୍ଭବ ନୁହେଁ। କାରଣ ଗୋଟେ ନିଶ୍ୱାସ ନେବାକୁ ହେଲେ ଆଉ ଗୋଟେ ନିଶ୍ୱାସ ତ୍ୟାଗ କରିବାକୁ ପଡ଼େ। ଦାୟିତ୍ୱରେ ରଖିଥିବା ଜିନିଷ ଆଉ ଧ୍ୟାନ ଦେଇ ଶୁଣିଥିବା କଥା ଦିନେ ନା ଦିନେ କାମରେ ଆସିବ। ତୁମେ ନିଜଠାରୁ ହାରନ୍ତୁ ନାହିଁ, ବାକି ସବୁ ଶ୍ରୀକୃଷ୍ଣ ବୁଝିବେ। ସନ୍ଦେହର କୌଣସି ଉପଚାର ନାହିଁ, ଚରିତ୍ରର କୌଣସି ପ୍ରମାଣ ନାହିଁ। ଚୁପ୍ ରହିବାଠାରୁ ଆଉ କିଛି ସାଧନା ନାହିଁ, କଟୁ କଥାଠାରୁ ଆଉ କିଛି ବାଣ ନାହିଁ। ସବୁ ନିଜର ଭାବୁଥିବା ଲୋକଙ୍କୁ ନିଜ ଗୁମର କୁହନ୍ତୁ ନାହିଁ। କାରଣ ଏବେ ଯିଏ ତୁମ ସାଥିରେ ଅଛି କାଲି ସିଏ ତୁମ ବିରୋଧୀ ହୋଇପାରେ। ଯିଏ ନିଜ ମନକୁ ନିୟନ୍ତ୍ରଣ କରିପାରିଲା ତାର ସଫଳତାକୁ ଭଗବାନ ବି ରୋକିପାରିବେ ନାହିଁ। ଯାହା ହୃଦୟରୁ ଦେଇ ହେବ ତାହା ହାତରେ ଦେଇ ହେବନି। ଯାହା ଚୁପ୍ ରହିଲେ ମିଳିବ ତାହା ଚିତ୍କାର କଲେ ମିଳିବ ନାହିଁ। ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ମଣିଷ ଭଲ ସଂସ୍କାର ଏବଂ ଭଲ ବିଚାରକୁ ଗ୍ରହଣ କରେ ସେ ଆଉ ଜପାମାଳି ଗ୍ରହଣ କରିବା ଆବଶ୍ୟକ ନାହିଁ।
ଯେତେବେଳେ ସମୟ ନ୍ୟାୟ କରେ ସେତେବେଳେ ଆଉ ପ୍ରମାଣର ଆବଶ୍ୟକତା ନଥାଏ। ବିନା ପ୍ରମାଣରେ ଆପଣଙ୍କୁ ଦଣ୍ଡ ନିଶ୍ଚୟ ମିଳିବ। ସେଥିପାଇଁ ସବୁବେଳେ ଭଲ କର୍ମ କରନ୍ତୁ। ମହାଭାରତରେ ଅର୍ଜୁନ 2,000,000 ସୈନିକ ବହିଷ୍କାର କରିଥିଲେ, ଏକା ଭଗବାନ ଶ୍ରୀକୃଷ୍ଣଙ୍କୁ ଗ୍ରହଣ କଲେ। ଏହା ହିଁ ବିଶ୍ୱାସର ଉଦାହରଣ। ସଦା ସର୍ବଦା ନିଜ ମନକୁ ନିଜ ନିୟନ୍ତ୍ରଣରେ ରଖନ୍ତୁ, ତେବେ ଯାଇ ନିଜକୁ ଦୁଃଖୀ ହେବାରୁ ବଞ୍ଚାଇ ପାରିବେ। ଏହା ପରମ ସତ୍ୟ। ଏହା ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ଜୟ ଶ୍ରୀକୃଷ୍ଣ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।